ନମସ୍କାର ସାଙ୍ଗମାନେ, ଆଜି ଏହି ଭିଡ଼ିଓରେ ଆମେ କଥା ହେବା ଓଡ଼ିଆ ସିନେମା ସୁପରଷ୍ଟାର, ଯୁବମାନଙ୍କ ହୃଦୟର ହିରୋ ସିଦ୍ଧାର୍ଥ ମହାପାତ୍ରଙ୍କ ବିଷୟରେ। ସିଦ୍ଧାର୍ଥଙ୍କ ଅଭିନୟ ସହିତ ତାଙ୍କର କିଛି ଡାଇଲଗ୍ ଏମିତି ଅଛି, ଯାହା ଆଜି ବି ଦର୍ଶକଙ୍କ ମନରେ ଘର କରି ରହିଛି। ଚାଲନ୍ତୁ, ଆଜି ହୃଦୟ ଛୁଇଁଥିବା ସୁନ୍ଦର ଫେମସ୍ ସିଦ୍ଧାର୍ଥ ମହାପାତ୍ରଙ୍କ ଡାଇଲଗ୍ ମନେ ପକାଇବା। ପ୍ରଥମେ କଥା ହେବା ଓଡ଼ିଆ ମୁଭି କଳ୍କୀ ଅବତାର, ଯେଉଁଥିରେ ସିଦ୍ଧାର୍ଥ ମହାପାତ୍ର, ରଚନା ବାନାର୍ଜୀ, ସ୍ମିତା ମହାନ୍ତି ଏମିତି ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରିଥିଲେ। ଏହି ମୁଭି 1999 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡିରେକ୍ଟର ହର ପଟ୍ଟନାୟକ ଥିଲେ। ଏଥିରେ ସିଦ୍ଧାର୍ଥ ମହାପାତ୍ରଙ୍କ ଫେମସ୍ ଡାଇଲଗ୍ ଥିଲା, କଳ୍କୀ, କଳ୍କୀ, କହ। ଆମ ଲିଷ୍ଟର ଦ୍ୱିତୀୟରେ କଥା ହେବା ଫିଲ୍ମ ରକତ ଚିହ୍ନିବ ନିଜର କିଏ, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଅପରାଜିତା ମହାନ୍ତି, ବିଜୟ ମହାନ୍ତି ଏମିତି ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରିଥିଲେ। ଏହି ଫିଲ୍ମ 1999 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡିରେକ୍ଟର ବସନ୍ତ ସାହୁ ଥିଲେ। ଏଥିରେ ସିଦ୍ଧାର୍ଥ ମହାପାତ୍ରଙ୍କ ଫେମସ୍ ଡାଇଲଗ୍ ଥିଲା, ଏ ଏ ମିସ୍, ସେଦିନ କଥା ଭୁଲିଗଲଣି ବୋଧେ? ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛ। ଆରେ ଯା ଯା, I don't care. ଆମ ଲିଷ୍ଟର ତୃତୀୟରେ କଥା ହେବା ଫିଲ୍ମ ମାତୃଶକ୍ତି, ଯେଉଁଥିରେ ମିହିର ଦାସ, ଇଲୁ ବାନାର୍ଜୀ, ଜ୍ୟୋତି ମିଶ୍ର, ସିଦ୍ଧାର୍ଥ ମହାପାତ୍ର ଅଭିନୟ କରିଥିଲେ। ଏହି ଫିଲ୍ମ 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡିରେକ୍ଟର ବସନ୍ତ ସାହୁ ଥିଲେ। ଏଥିରେ ସିଦ୍ଧାର୍ଥ ମହାପାତ୍ରଙ୍କର ଦମଦାର ଡାଇଲଗ୍ ଥିଲା, ଏ କୁକୁର କାହାର? ଆରେ ଭାଇ, କିଏ ଅଛ? ଏ କୁକୁରକୁ ନିଅ। କିଏ ଶୁଣୁଛ ନା ନାହିଁ? ଆମ ଲିଷ୍ଟର ଚତୁର୍ଥରେ କଥା ହେବା ଫିଲ୍ମ ସତ ମିଛ, ଯେଉଁଥିରେ ଅପରାଜିତା ମହାନ୍ତି, ରାଇମନ ପରିଡ଼ା, ଉତ୍ତମ ମହାନ୍ତି, ଜୟରାମ ସାମଲ ଅନେକ ନାମୀ ଦାମୀ କଳାକାରମାନେ ଅଭିନୟ କରିଥିଲେ। ଏହି ଫିଲ୍ମ 2003 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡିରେକ୍ଟର ରାଜୁ ମିଶ୍ର ଥିଲେ। ଏଥିରେ ସିଦ୍ଧାର୍ଥ ମହାପାତ୍ରଙ୍କ ଦମଦାର ଡାଇଲଗ୍ ଥିଲା, ଆମ ଲିଷ୍ଟର ପଞ୍ଚମରେ କଥା ହେବା ଫିଲ୍ମ କଥା ଦେଇଥିଲି ମାଆକୁ, ଯେଉଁଥିରେ ବିଜୟ ମହାନ୍ତି, ଲାବନୀ ସରକାର, ସିଦ୍ଧାନ୍ତ ମହାପାତ୍ର, ଋତୁପର୍ଣ୍ଣା ସେନଗୁପ୍ତା, ରୁନୁ ପରିଜା ଅନେକ କଳାକାର ଅଭିନୟ କରିଥିଲେ। ଏହି ଫିଲ୍ମ 2004 ମସିହାରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ଡିରେକ୍ଟର ହିମାଂଶୁ ପରିଜା ଥିଲେ। ଏଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ଦମଦାର ଡାଇଲଗ୍ ଥିଲା, ତା ଜାଗାରେ ଯିଏ ଥିଲେ ବି ମୁଁ ତାକୁ ଏମିତି ବଞ୍ଚେଇଥାନ୍ତି। ଏଇଟା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।